Shri Brahmananda Mohanty, Kusumati, retired postal employee. ମୁଁ ଆଜକୁ ପ୍ରାୟ 20 ବର୍ଷ ହେବ ଜଗନ୍ନାଥ, ଆମ ଗାଁରେ ଥିବା କୁସୁମାଟି ଶରଣଘରରେ ଥିବା ଜଗନ୍ନାଥ ମନ୍ଦିରରେ ତାଙ୍କର ମ୍ୟାନେଜିଂ କମିଟିର, ପରିଚାଳନା କମିଟିର ସଭ୍ୟ ଅଟେ, ବରିଷ୍ଠ ସଭ୍ୟ। କିନ୍ତୁ ଆମେ ଆମର ରଥଯାତ୍ରା ହେଉଥିଲା ଆଗରୁ, ରଥଯାତ୍ରା ଗାଁ ଭିତରକୁ ରଥ ଯାଉଥିଲା। ଆଉ ସେଠି ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଲା, ରଥ ଯାଇପାରିଲାନି। ତାପରେ ଆମର ଗୋଟେ ସ୍ଥାୟୀ ଘର ହେବ ବୋଲି କିଛି ବର୍ଷ ପୂର୍ବରୁ, ପ୍ରାୟ 30 ବର୍ଷ ହେବ, କିଛି ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ପ୍ଲିନ୍ଥ ପର୍ଯ୍ୟନ୍ତ କରିକି ଯାଇଥିଲେ। ଆଉ ଗତ ସରସ୍ୱତୀ ପୂଜା ଦିନ ପୁନର୍ନିର୍ମାଣ ପାଇଁ ଆମର କମିଟି ତରଫରୁ ମିଟିଂରେ ଠିକ୍ କରାହେଇଥିଲା ଏବଂ ସେଥିରେ ମୋତେ କର୍ତ୍ତା ପୂଜକ, ପୂଜା ମୁଖ୍ୟ କର୍ତ୍ତା ଭାବେ ବସେଇଥିଲେ ପୂଜାରେ। ପୂଜାରେ ବସେ ମୁଁ। ତାପରେ ପୂଜା ସରିବା ପରେ ସମସ୍ତଙ୍କୁ ଅନୁରୋଧ କରିଥିଲି ଏବଂ ବାଧ୍ୟ କରିଥିଲି, ଜଗନ୍ନାଥ ମନ୍ଦିର ନିଶ୍ଚୟ ଏ ବର୍ଷ କମ୍ପ୍ଲିଟ୍ ହେବ, ଗୁଣ୍ଡିଚା ମନ୍ଦିର ଘର। କାହିଁକିନା ମୁଁ ତ 75 ବର୍ଷର ବୟସର ବ୍ୟକ୍ତି, କେତେବେଳେ କ'ଣ ହେବ, ମୁଁ ଏଇଟାକୁ ମୁଣ୍ଡେଇକରି ଯିବି। ତେଣୁ ମୋତେ ବସେଇଲ ପୂଜାରେ ମାନେ ତୁମକୁ ସଂକଳ୍ପ କର, ତୁମେ ନିଶ୍ଚୟ ଏଇ ଗୁଣ୍ଡିଚା ବେଳକୁ କରିବ। ତେଣୁ ଆଜି ବହୁତ ଅଦମ୍ୟ ସାହସ, ଉଦ୍ୟମ, ବହୁତ ଉଦ୍ୟମ କରିଛନ୍ତି। ଆଉ ପିଲାମାନେ, ଆମର କମିଟି ସଭ୍ୟ, ତା ପରିବର୍ତ୍ତେ ତା ସାଙ୍ଗେ ସାଙ୍ଗେ ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ଦେଇଛନ୍ତି ଏବଂ ଜଣେ ବ୍ୟକ୍ତି ତାଙ୍କର ଗୁପ୍ତଦାନ ଦେଇଛନ୍ତି ପାଖାପାଖି 2 ଲକ୍ଷରୁ ଅଧିକ, ଆଉ କିଛି ଦେଇଛନ୍ତି। ଏମିତି ଆମେ ଗୁପ୍ତଦାନ ପାଇଛୁ ପାଖାପାଖି 3 ଲକ୍ଷ ଟଙ୍କା। ଆଉ ତାପରେ ମୁଁ ଟିକେ ଖବର ବାହକ, ଡାକଘରେ ଚାକିରି କରୁଥିଲି। ସେଇ ଖବରଟା ମୁଁ ଟିକେ ଭୁବନେଶ୍ୱର, କଟକ, ଦିଲ୍ଲୀ, ବମ୍ବେ ସବୁ ବ୍ୟକ୍ତିମାନଙ୍କୁ, ଯିଏ ପରିଚିତ ତାଙ୍କୁ ଟିକେ କୁହେ। ଆଉ କହିଲେ ସେମାନେ କିଛି ସାହାଯ୍ୟ କରନ୍ତି ଏବଂ ବହୁତ ପର୍ବପର୍ବାଣୀ ସେମାନେ କଣ୍ଟିନ୍ୟୁ ପ୍ରାୟ ସାହାଯ୍ୟ କରି ଆସୁଛନ୍ତି ଆଜକୁ ମୋ ଜାଣିବାରେ 15 ବର୍ଷରୁ ଅଧିକ। ଆଉ ଏଇଟା ବହୁତ ଶୀଘ୍ର ହେଇଛି, 3 ମାସରେ। ମୁଁ ଅତ୍ୟନ୍ତ କୃତଜ୍ଞ ଗ୍ରାମବାସୀ ତଥାପି ସେଇ ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ବହୁତ କୃତଜ୍ଞ। ଏବଂ ଯାହା ହଉ, ଆଜି ପ୍ରତିଷ୍ଠା ଏବଂ ସେ ପ୍ରତିଷ୍ଠାରେ ମଧ୍ୟ ମୁଖ୍ୟ କର୍ତ୍ତା ଭାବେ ମୋତେ ବସେଇଥିଲେ। ଆଜି କର୍ତ୍ତା ଭାବେ ପୂଜା ସରିଛି। ଆଜି ଶ୍ରୀଗୁଣ୍ଡିଚା ଉପଲକ୍ଷେ ନେତ୍ରୋତ୍ସବ ଆମର ଭୋଜି ହୁଏ ଜଗନ୍ନାଥ ମନ୍ଦିରରେ। ସେଠି ଭୋଜି ଖାଇବାର ବନ୍ଦୋବସ୍ତ ହେଇଛି, ଖାଇବା ହେଇଛି। ତେଣୁ ଆମେ ଟିକେ ସେଥିପାଇଁ ବ୍ୟସ୍ତ ଅଛୁ। ସେଠି ସବୁ ନିମନ୍ତ୍ରିତ ବ୍ୟକ୍ତି ଆସିବେ। ସେଠି ଆମର ନବଯୌବନ ଦର୍ଶନରେ ଭୋଜି ହୁଏ। ଇଏ ଭୋଜି ମିଶିକରି ବହୁତ ବଡ଼ ଭୋଜି ହେଇଛି ଆଜି। ତେଣୁ ଆପଣମାନଙ୍କୁ ବହୁତ ଅନୁରୋଧ ଯେ ଆପଣମାନେ ଏହିପରି ଅକୁଣ୍ଠିତ ଚିତ୍ତରେ ଏହି ସଂସ୍ଥାକୁ କିଛି କିଛି ଯଦି ସାହାଯ୍ୟ କରିପାରିବେ, ତାହେଲେ ଆମେ ଗ୍ରାମବାସୀ ତଥା ପୂଜା କମିଟି, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭ୍ୟମାନେ ଉପକୃତ ହେବୁ। ଆଉ ଏତିକି। ମୁଁ ବହୁତ ବହୁତ ଋଣୀ ଠାକୁରଙ୍କ ପାଖରେ। ଠାକୁରଙ୍କର ଅଶେଷ କୃପା ରହିଲି। ଜୟ ହିନ୍ଦ।